धरी सिंहद्वार हो उपस्थित बहुअछि मोर नाम लक्ष्मण अटे। बहुअछि तार नाम लक्ष्मण अटई। महाराज बंधु बंधु आज्ञा हेले आनिबी एठाकू द्वारपाल ये से लक्ष्मण कि कारणे आसीछि एठाकू। आदि मोर किष्किंधा नगरी वाद्य नृत्य मुखरित होई उठी। जो कहीदेव ताकू आदि तार साक्षात होई परिबो नहीं। जो सुना गोरिया मो तारा रानी भक्तिक मध्यरे शिरोमणि नाम जपुले मुक्ति मिलई फिटी जाए समन शिकुड़ी उड़ी उड़ी जाए मन तोड़ी। कथा शुणी न लक्ष्मण द्वारी ठारू सर्व कथा शुणी न लक्ष्मण देवे मिला कबाली भगवान देवे मिला कबाली भगवान सरपुनी रे बसिला गोली खंभ भांगी तीन चुनी रे बसिला चित्कार करी राजन भूमि रे लोटिला तारा रानी निकेछि सुबासित जल बोलिला राजन की पाकल मंगल जय राम भज राम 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 राजीव लोचन। महाराज कहीं आपण एत बड़ अन्याय कले महाराज कहीं क्षणिक सुख संबर बुड़ी रही परम उपकारी प्रभु रामचंद्र को आपण एत शीघ्र भूली गले महाराज कहीं महाराज आपण पूरा सत्य करथिले वर्षा ऋतु शेष होला परे सीता ठाकुराणी को खोजी देबा पाई कहीं आपण एत बड़ अन्याय कले महाराज कहीं शक्तिधारी देवर लक्ष्मण को आपण असम्मान कले कहीं महाराज एत बड़ अन्याय कले कहीं मु प्रभु रामचंद्र का पाखरे सत्य करी वर्षा ऋतु शेष हेले माता ठाकुरानी संधान करदेवा हेले वर्षा ऋतु केबे शेष होई गला क्षणिक सुख संभोगरे बुड़ी रही ता बुझारी पारिली गायरारी सती मु अनुतप्त रानी आज मु प्रभु रामचंद्र को पाखरे मित्रद्रोही होई जली। आहे प्रभु को दंड धारण हे प्रभु कांत कमलीय मूर्ति ये अभागा सुग्रीवर सबू अपराध को क्षमा करवारे प्रभु
ଇଏ ଅଭାଗା ଏଇ ସ୍ଥଳେ କର ଯୋଡ଼ି ପଶୁଛି ଶରଣ। ରାଣୀ ତୁମେ ଯାଇ ସିଂହ ଦ୍ୱାରେ ଲକ୍ଷ୍ମଣଙ୍କର କ୍ରୋଧ ସମ୍ବରଣ କର। ରାଣୀ ତୁମେ ଯାଇ ଲକ୍ଷ୍ମଣଙ୍କ କ୍ରୋଧ ସମ୍ବରଣ କର। ମହାରାଜଙ୍କ ଆଜ୍ଞା ଶିର ଧାର୍ଯ୍ୟ ହେଉ। ଅନଙ୍ଗ କହଇ ସର୍ବେ ମନ୍ଦିରେ ଚଳିଲେ ଲକ୍ଷ୍ମଣଙ୍କ ବନ୍ଦାପନା ଲକ୍ଷ୍ମଣଙ୍କ ବନ୍ଦାପନା କାର୍ଯ୍ୟରେ ଲାଗିଲେ କାର୍ଯ୍ୟରେ ଲାଗିଲେ ବନ୍ଧୁ ଦ୍ୱାରପାଳ କିଏ ସେ ଲକ୍ଷ୍ମଣ ଚିକରଣେ ଆସିଛି ଏଠାକୁ ଆଜି ତାର ସାକ୍ଷାତ ହୋଇପାରିବ ନାହିଁ। ଆଜି ମୋର କିଷ୍କିନ୍ଧା ନଗରୀ ବାଦ୍ୟ ନୃତ୍ୟ ଗୀତରେ ମୁଖରିତ ହୋଇ ଉଠୁଛି। ଆଜି ମୋର ପରମ ଆନନ୍ଦ ତାକୁ କହିଦିଅ ତାର ଆଜି ମୋ ସହିତ ଦେଖା ହୋଇପାରିବ ନାହିଁ। ମିତ୍ରତ୍ରୟୀ ସୁଗ୍ରୀବକୁ ମୁଁ ଉଚିତ ଶିକ୍ଷା ଦେବି। ଏଇ ସରମୁନାରେ କିଷ୍କିନ୍ଧା ନଗରକୁ ଉତ୍ପାଦନ କରି ସମୁଦ୍ର ଗର୍ଭରେ ନିକ୍ଷେପ କରିବେ। ଥାକି ଥା ଦଶଦିଗ ବଳ ଚନ୍ଦ୍ର ସୂର୍ଯ୍ୟ ପରୁଣିତ କର। ଏ ଲକ୍ଷ୍ମଣର ବାକ୍ୟ କେବେ ନ ହେବ ଅନ୍ୟଥା। ଲକ୍ଷ୍ମଣଙ୍କ କଥା ଭାବ ଜାଣି ତାରା ରାଣୀ ଦାସୀ ପାରି ପାରି ଘେନି ଚଳନ୍ତି ରମଣୀ ଉଭା ହୋଇ ଯେ ବର୍ଣ୍ଣ ଘଟରେ ଜଳ ନେଇ ଉପଦୀପ ଚନ୍ଦନରେ ବନ୍ଦାପନା କଲେ କ୍ରୋଧ ସମ୍ବରଣ କର ବିନୟେ ବୋଇଲେ ତାହା ଶୁଣି ଯେ ଲକ୍ଷ୍ମଣ ବୋଲନ୍ତି ଉଚ୍ଚେ ବାଣୀ ଯେ ଦେବର ଲକ୍ଷ୍ମଣ ଦୟାକରି କ୍ରୋଧ ଶାନ୍ତ କରନ୍ତୁ। ଦୟାକରି କ୍ରୋଧ ଶାନ୍ତ କରନ୍ତୁ ଲକ୍ଷ୍ମଣ। ମହାରାଣୀ କିଷ୍କିନ୍ଧା ବିଷୟରେ ମହାରାଜା ସୁଗ୍ରୀବଙ୍କ ପାଠ ମଣିଷି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଦାସାନୁଦାସ ସାନୁଜ ଲକ୍ଷ୍ମଣ। ନା ଲକ୍ଷ୍ମଣ ନା ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ ମା। ମୁଁ ପଚାରୁଛି ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ ତୁମ କିଷ୍କିନ୍ଧାକୁ ଭିକ ମାଗିବାକୁ ଆସିଥିଲୁ କାହିଁକି ମହାରାଜା ସୁଗ୍ରୀବ ଆମକୁ ଦେଖ ଋତୁ ଶେଷ ହେଲେ ମାତା ଜାନକୀକୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ନିୟମ କରି କାହିଁକି ସତ୍ୟାବସ୍ଥା କଲେ? ବର୍ଷା ଋତୁ ସମାପନ ହୋଇ ଶରତ ଋତୁରୁ ଅଧିକ ଭୋଗ ହେବ। ଏ ଲକ୍ଷ୍ମଣକୁ ଭୁଲିଯିବା ବଡ଼ କଥା ନୁହେଁ। ଯେଉଁ ରାମଚନ୍ଦ୍ରଙ୍କ ଦୟାରୁ ବାନରପତି ସୁଗ୍ରୀବ ଆଜି କିଷ୍କିନ୍ଧାର ନାତି ସେ ଏତେ ଶୀଘ୍ର ଭୁଲି ଦେବର ଲକ୍ଷ୍ମଣ ତୁମେ ହେଉଛ ସାଧୁ, ତୁମେ ହେଉଛ ପରମ ଦୟାଳୁ, ତୁମେ ହେଉଛ ପ୍ରାଣୀ ମାନଙ୍କର ରକ୍ଷାକାରୀ। ତୁମ କୋପରେ
ଯେ ତ୍ରିଭୁବନ ଭସ୍ମ ହେବ ପଲକ ନେତ୍ରରେ ମୁଁ ସାମାନ୍ୟ ଅବଳା ତୁମକୁ ଅପମାନ ଦେବାକୁ ଦୁଃସାହସ କରିବି ନାହିଁ ଲକ୍ଷ୍ମଣ, ଦୁଃସାହସ କରିବି ନାହିଁ। ନା ମା ମୁଁ ହାତ ଯୋଡ଼ି ମିନତି କରୁଛି ମୋତେ ମହାରାଜା ସୁଗ୍ରୀବଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ଦିଅ। ଲକ୍ଷ୍ମଣ, ମହାରାଜା ସୁଗ୍ରୀବ ବିଶ୍ୱାସଘାତକ ନୁହନ୍ତି। କ୍ଷଣିକ ସୁଖ ସମ୍ବରରେ ବୁଡ଼ି ରହି କେତେବେଳେ ବର୍ଷା ଋତୁ ଶେଷ ହେଲା ତାହା ନ ପାରିଲେ ଜାଣି। ଲକ୍ଷ୍ମଣ, ମହାରାଜ ସୁଗ୍ରୀବ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ କଥା ମନେ ପକାଇ ପର୍ବତ ଗୁମ୍ପାରେ ମୁହଁ ପୋତି ବାହୁନି ବାହୁନି କାନ୍ଦୁଛନ୍ତି। ସେ ବିଶ୍ୱାସଘାତକ ନୁହନ୍ତି ଲକ୍ଷ୍ମଣ, ସେ ବିଶ୍ୱାସଘାତକ ନୁହନ୍ତି। ଲକ୍ଷ୍ମଣ, ମହାରାଜ ସୁଗ୍ରୀବ ଆଜି ତାଙ୍କ ବାନର ସୈନ୍ୟମାନଙ୍କୁ ସାଙ୍ଗରେ ଧରି ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବେ। ଆଉ ମହାରାଜ ସୁଗ୍ରୀବ ଯେପରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସତ୍ୟ କରିଥିଲେ ସୀତା ଠାକୁରାଣୀକୁ ଖୋଜି ଦେବା ପାଇଁ ମୁଁ କିଷ୍କିନ୍ଧାର ମହାରାଣୀ ଲକ୍ଷ୍ମଣଙ୍କ ମୁଖକୁ ଚାହିଁ ଶପଥ କରି କହୁଛି, ସୀତା ଠାକୁରାଣୀଙ୍କ ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ମହାରାଜା ସୁଗ୍ରୀବଙ୍କ ପାଇଁ ଏ କିଷ୍କିନ୍ଧାର ଦ୍ୱାର ବନ୍ଦ ରହିବ। ଦୟାକରି କ୍ରୋଧ ଶାନ୍ତ କରନ୍ତୁ ଲକ୍ଷ୍ମଣ। ଆସନ୍ତୁ ମହାରାଜା ସୁଗ୍ରୀବଙ୍କୁ ସାକ୍ଷାତ କରିବେ। ଏବେ ଆସନ୍ତୁ ଲକ୍ଷ୍ମଣ। ଲକ୍ଷ୍ମଣଙ୍କୁ ଶାନ୍ତ